ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ବେତନ ବୃଦ୍ଧି ସମ୍ବନ୍ଧୀୟକୁ ନେଇ ଆସିଛି ବଡ଼ ଖବର। ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କର ମାସିକ ବେତନ ବୃଦ୍ଧି କରାଯିବ। ଦୀର୍ଘ ଦିନ ଧରି ନିଜର ଦାୟିତ୍ୱ, କଷ୍ଟସାଧ୍ୟ ପରିଶ୍ରମ ଏବଂ ସମର୍ପଣ ସହ ରାଜ୍ୟର ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାତୃ ଶିଶୁ କଲ୍ୟାଣରେ ଭୂମିକା ନେଇଥିବା ଏହି କର୍ମୀମାନଙ୍କ ଦାବିକୁ ସରକାର ସ୍ୱୀକାର କରିଥିବାରୁ ଏହି ସୂଚନାକୁ ଖୁସିର ସହ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ ରହିଛି ପୁରା ଖବର ଏବଂ କେତେ ବଢ଼ିଛି ଦରମା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି କର୍ମୀମାନଙ୍କର ବେତନ ପୂର୍ବ ଅପେକ୍ଷା 2000 ଟଙ୍କାର ବୃଦ୍ଧି ଘଟିଛି। ଏହା ସହିତ ଯାତାୟାତ ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ଏବଂ କାର୍ଯ୍ୟ ସହାୟତା ଭତ୍ତା ମଧ୍ୟ ଦେବାକୁ ସରକାର ଘୋଷଣା କରିଛନ୍ତି। ଏହି ନିୟମ ଉଭୟ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏହି ପଦକ୍ଷେପକୁ ସମାଜର ବିଭିନ୍ନ ସଂଗଠନ ଏବଂ ଅଙ୍ଗନବାଡ଼ି କର୍ମୀମାନେ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ସେମାନେ ବେତନ ବୃଦ୍ଧି ପାଇଁ ଆନ୍ଦୋଳନ, ଦାବିପତ୍ର ଏବଂ ସ୍ମାରକପତ୍ର ନେଇଥିଲେ। ଆଜି ସେମାନଙ୍କର ଏହି ସ୍ୱପ୍ନ ସାକାର ହୋଇଛି। ଅଙ୍ଗନବାଡ଼ି କର୍ମୀଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟର ଗ୍ରାମ ଏବଂ ସହର ଅଞ୍ଚଳ ଶିଶୁମାନଙ୍କ ପୋଷଣ, ପ୍ରାଥମିକ ଶିକ୍ଷା, ଟିକାକରଣ, ସ୍ୱାସ୍ଥ୍ୟ ସଚେତନତା ଏବଂ ଗର୍ଭବତୀ ମହିଳାଙ୍କର ସୁବିଧା ଦେଇ ଆସୁଛନ୍ତି। ଏଠାରେ କର୍ମୀ ଏବଂ ସହାୟକମାନଙ୍କର ଦୈନିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସରକାରଙ୍କର ଏହି ବେତନ ବୃଦ୍ଧି ପଦକ୍ଷେପକୁ କର୍ମୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଇଛି। ସେଥିସହ ସେମାନଙ୍କ କାର୍ଯ୍ୟରେ ଆରୋହିକ ଉତ୍ସାହ ଏବଂ ସମର୍ପଣ ବଢ଼ିବ ବୋଲି ବିଶ୍ଳେଷକମାନେ କହୁଛନ୍ତି। ତେବେ ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।